ଏ ଗରମ ଦିନରେ ଦେହକୁ ଥଣ୍ଡା ଆଉ ରିଫ୍ରେସିଂ ରଖିବା ପାଇଁ, ଡାଇଜେସନକୁ ଇମ୍ପ୍ରୁଭ କରିବା ପାଇଁ ଏବଂ ଏନର୍ଜି ବଢ଼ାଇବା ପାଇଁ ଏହା ପୁରା ପରଫେକ୍ଟ। ଆଜି ଆମେ ତିଆରି କରିବା ଘୋଳ ଦହି ଆଉ ଏହା ସହିତ ଆମେ ତିଆରି କରିବା ଘୋଳ ଦହିର ସ୍ପେଶାଲ ମସଲା, ଯାହାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଆଉ ଏଇ ମସଲାକୁ ଦେଇକି ଘୋଳ ଦହି ପ୍ରସ୍ତୁତ କଲେ ଘୋଳ ଦହିର ସ୍ୱାଦ 2 ଗୁଣା ବଢ଼ିଯିବ। ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘୋଳ ଦହି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ତ ଏଇ ନର୍ମାଲ ଚାମଚରେ ମାପିକି ଏଠି ମୁଁ 4 ଚାମଚ ନେଇଛି ଗୋଟା ଜିରା ଆଉ ସମାନ ଚାମଚରେ ମାପିକି ଯେତିକି ଜିରା ତାର ଅଧା ନେଇଛି ପାନମଧୁରୀ, ମାନେ 2 ଚାମଚ ନେଇଛି ପାନମଧୁରୀ। ଆଉ ଯେତିକି ପାନମଧୁରୀ ତାର ଅଧା ନେଇଛି ମୁଁ ଗୋଲମରିଚ, ମାନେ 1 ଚାମଚ ନେଇଛି ଗୋଲମରିଚ। ଆଉ ଗୋଲମରିଚର ଅଧା ନେଇଛି ଏଠି ମୁଁ ଜୁଆଣି, ମାନେ ଅଧା ଚାମଚ। ଏଇ ଚାରୋଟି ଜିନିଷ ଆମ ଦେହକୁ ଥଣ୍ଡା ରଖିବା ସହିତ ଡାଇଜେସନ୍ ମଧ୍ୟ ଭଲ କରିଥାଏ। ଏବେ ଆମେ ଏ ସବୁ ଜିନିଷକୁ ଗୋଟେ ଫ୍ରାଏ ପ୍ୟାନ୍ରେ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କିଛି ସମୟ ଭାଜିବା। ଆକୁ ବିଲକୁଲ ବି ପୋଡ଼ିବେନି, ବାସ୍ ହାଲକା ଏଥିରୁ ବାସ୍ନା ଆସିଯିବ, ସେ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ପାନମଧୁରୀ ଆଉ ଜୁଆଣିକୁ ବିଲକୁଲ ବି ସ୍କିପ୍ କରିବେନି। ପାନମଧୁରୀ ଖରାଦିନେ ଦେହକୁ ଥଣ୍ଡା ରଖିଥାଏ, ଜୁଆଣି ଭଲ ଫ୍ଲେଭର ଦେଇଥାଏ ଆଉ ଡାଇଜେସନ୍ ପାଇଁ ଭଲ। ଏସବୁ ଭାଜି ହେଇଗଲା ପରେ ଟିକେ ଥଣ୍ଡା କରିନେବା, ତାପରେ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେଇଦେବା। ଏଇ ମସଲା ପାଇଁ ଆମକୁ ଦରକାର ହେବ ତିନି ପ୍ରକାରର ପତ୍ର, ଯାହାକୁ ମୁଁ ଧୋଇକି ଶୁଖେଇକି ରଖିଛି ଭଲ ଭାବରେ। ଏଇଠି ମୁଁ ଗୋଟେ ମୁଠା ନେଇଛି ପୋଦିନା ପତ୍ର, ଏହା ସହିତ ଗୋଟେ ମୁଠା ଭୃସଙ୍ଗ ପତ୍ର ଆଉ ଗୋଟେ ମୁଠା ନେଇଛି ଧନିଆ ପତ୍ର। ସବୁ ପତ୍ରକୁ ଗୋଟି ଗୋଟି କରିକି ବାଛି ସାରିଲା ପରେ ଧୋଇ ନେଇଛି, ତାପରେ ଖରାରେ ଶୁଖେଇକି ରଖିଛି। ଯଦି ଆପଣମାନେ ଖରାରେ ଶୁଖେଇ ନଥିବେ, ଇନଷ୍ଟାଣ୍ଟ ବନେଇବା ପାଇଁ ଚାହିଁବେ, ତାହେଲେ ପତ୍ରକୁ ଧୋଇକି ଶୁଖିଲା ତାୱାରେ କିଛି ସମୟ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆଉ ଯଦି ଆପଣଙ୍କ ପାଖରେ ଏୟାର ଫ୍ରାୟର ଅଛି, ତାହେଲେ 180 ଡିଗ୍ରୀରେ 3 ମିନିଟ୍ ପାଇଁ ଆକୁ ଆପଣମାନେ ରୋଷ୍ଟ କରିପାରିବେ ବା ଶୁଖେଇ ପାରିବେ। ତ ଏ ତିନି ପ୍ରକାର ପତ୍ରକୁ ଆମେ ସେଇ ସମାନ ଗ୍ରାଇଣ୍ଡର ଜାରରେ ଦେଇକି ଗୁଣ୍ଡ କରିକି ନେଇ ଆସିବା। ତ ଦେଖନ୍ତୁ, ଏଇଭଳିଆ ପାଉଡର ହେଇଯାଇଛି। ଏବେ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଘୋଳ ଦହିରେ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ 1 ଚାମଚ ଦେବା ଏଠି ବିଟ୍ ଲୁଣ ବା କଳା ଲୁଣ। ଏହା ସହିତ ନର୍ମାଲ ଲୁଣ ଏଥିରେ ଆମେ 1 ଚାମଚ ପକାଇବା। ଯଦି ଆପଣଙ୍କୁ ଘୋଳ ଦହି ବନେଇଲା ପରେ ଅଲଣା ଲାଗିବ, ତାହେଲେ ଆପଣମାନେ ଲୁଣ ଏକ୍ସଟ୍ରା ଆଡ଼୍ କରିପାରିବେ। ଆଉ ଦେଇଛି 1 ଚାମଚ ଚାଟ୍ ମସଲା, ଆପଣମାନେ ଆମଚୁର ପାଉଡର 1 ଚାମଚ ନେଇପାରିବେ। ଅଧା ଛୋଟ ଚାମଚ ପକେଇଛି ମୁଁ ହେଙ୍ଗୁ ଫ୍ଲେଭର ପାଇଁ। ଏବେ ଆମେ ପୁଣି ଥରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଆମର ଘୋଳ ଦହିର ମସଲା ଏକଦମ ରେଡ଼ି। ବେଳେବେଳେ କ'ଣ ହେଇଥାଏ ନା, ଆମ ପାଖରେ ପୋଦିନା ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର ନଥାଏ। ସେଇ ସମୟରେ ଆପଣମାନେ ଯଦି ଏମିତି ପାଉଡର ବନେଇକି ରଖିଦେଇଥିବେ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଘୋଳ ଦହିକୁ ବନେଇ ପାରିବେ। ଏ ସ୍ପେଶିଆଲ ଘୋଳ ଦହି ମସଲାକୁ ଆପଣମାନେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ବାହାରେ ପାଖାପାଖି 6 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି। ଘୋଳ ଦହି ମସଲା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଘୋଳ ଦହି ବନେଇବା। ସେଥିପାଇଁ ନେଇଛି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଇଥିରେ ପାଖାପାଖି 1.5 ଇଞ୍ଚରୁ 2 ଇଞ୍ଚ ନେଇଛି ଆମ୍ବ କଷି ଅଦା। ଏଇଠି ମୁଁ ତିନି ଜଣ ପାଇଁ ବା 3 ଗ୍ଲାସ୍ ବନଉଛି ଘୋଳ ଦହି, ସେଇ ହିସାବରେ ସବୁ ଜିନିଷ ମୁଁ ଆଡ଼୍ କରିବି। ଆଉ ଜାର୍ରେ ଦୁଇଟି କଞ୍ଚା ଲଙ୍କା ମୁଁ ଦେଇଛି। ଏସବୁକୁ ପ୍ରଥମେ ଆମେ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା। ଟିକେ ଦରଦରା ହେଇଗଲା ପରେ ଏବେ ଆମେ ଏଥିରେ ଦେବା ଦହି। ମେଜରିଂ କପ୍ରେ ମାପିକି ଏଇଠି ମୁଁ 1.5 କପ୍ ଦେଉଛି ଦହି। ଦହି ଏଠି ବିଲକୁଲ ବି ବେଶୀ ଖଟା ନେବେନି, ହାଲକା ଖଟା ହେଲେ ଚଳିବ। 1.5 କପ୍ ଦହି ପାଇଁ ଆମେ 3 କପ୍ ଦେବା ଥଣ୍ଡା ପାଣି, ମାନେ ଯେତିକି ଦହି ନେଇଥିବେ ନା, ତାର ଡବଲ ନେବେ ଥଣ୍ଡା ପାଣି। ଆଉ ଯେଉଁ ଘୋଳ ଦହି ମସଲା ବନେଇଥିଲେ, ସେଇଥିରୁ ଆମେ 1.5 ଚାମଚ ପକେଇବା, ମାନେ ଗୋଟେ ଗ୍ଲାସ୍ ପ୍ରତି ଆପଣମାନେ ଅଧା ଚାମଚ ପକେଇବେ ଘୋଳ ଦହି ମସଲା। ପୁଣି ଥରେ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଏଇଠି ଆମର ଥଣ୍ଡା ଥଣ୍ଡା ଘୋଳ ଦହି ଏକଦମ ରେଡ଼ି। ତେବେ ଆପଣମାନେ ବି ଏଇଭଳି ଭାବରେ ଘୋଳ ଦହି ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।